ଯଦି ସିଏ ଆପଣଙ୍କୁ ନ୍ୟାୟର ଭିକ୍ଷା କରିଥିଲେ ବା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ତାଙ୍କର ଅଭିଯୋଗ ହେଉଛି ସିସିଟିଭି ଭିଜୁଆଲ ମଧ୍ୟ ହସ୍ତଗତ ହୋଇଛି, ଯେଉଁଠି ଦୁଇ ଜଣଙ୍କୁ ଦେଖିବାକୁ ମିଳୁଛି, ଜଣେ ଜାର୍ ନେଇକି ଯାଉଛନ୍ତି ପେଟ୍ରୋଲ ଜାର୍, ଆଉ ଜଣେ ପାଖରେ ଅଛନ୍ତି, ସେମାନେ ହେଉଛନ୍ତି ବିଜେଡିର ଲୋକ ଏବଂ ସେମାନଙ୍କୁ ଆପଣଙ୍କ ରାଲିରେ ଦେଖିବାକୁ ମିଳେ, ଇଏ ଅଭିଯୋଗ ପରିବାର ଲୋକ ଆଣିଛନ୍ତି, ତାପରେ ବର୍ତ୍ତମାନ ଆପଣଙ୍କ ସ୍ପଷ୍ଟୋକ୍ତି କ'ଣ ରହିବ? ଆପଣଙ୍କ ପକ୍ଷ ରଖୁଛୁ, ତାଙ୍କ ପକ୍ଷ ମଧ୍ୟ ରଖୁଛୁ, ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଆମେ ଆଦୌ କଥାକୁ ଏକ୍ସାଗ୍ରେଟ କରୁନୁ, ଆମେ ଆପଣଙ୍କ ପକ୍ଷ ଶୁଣୁଛୁ, ଆପଣଙ୍କୁ କହିବାର ସୁଯୋଗ ଦେଇଛୁ, ତାଙ୍କୁ ମଧ୍ୟ କହିବାର ସୁଯୋଗ ଦେଇଛୁ, ସମ୍ପୂର୍ଣ୍ଣ ମିଥ୍ୟା କଥା, ସମ୍ପୂର୍ଣ୍ଣ ମିଥ୍ୟା ବେକାର କଥା, ଶୁଣିବାକୁ ମନ ମିଥ୍ୟା, ମୋର ରାଗ ବି ଲାଗୁଛି, ଇଏ କି ପ୍ରକାର ବାଜେ କଥା ସବୁ, ତମେ ଯାହା ଯାହା କହିଦେବ, ଯେଟା ତମ ଧର ପଇଁଚାଳିଶ ବର୍ଷ ରାଜନୀତି କରୁଛି, ତା ଦିନ ଦେବ ଅଭିଯୋଗ ସେ ଉଠାଇଛନ୍ତି, ସେଇଥିପାଇଁ ଆମେ ଆପଣଙ୍କ କଥା ଶୁଣିବା ପାଇଁ ଚେଷ୍ଟା କରୁଛୁ ବା ଆପଣଙ୍କ ପକ୍ଷ ରଖିବାର ସୁଯୋଗ ଦେଉଛୁ। ଏଇଠି ଗୋଟିଏ କଥା ଶ୍ରୀଯୁକ୍ତ ରାଉତରାୟ, ଗୋଟିଏ କଥା, ଯେତେବେଳେ ଆପଣଙ୍କୁ ସିଏ ଏ ସବୁ ପ୍ରସଙ୍ଗ ବାବଦରେ କହିଥିଲେ, ଆପଣ ନିଜ ଆଡୁ ଆଗ୍ରହ ପ୍ରକାଶ କରିଥିଲେ କି ଯେ ଘଟଣାର ତଦନ୍ତ କେତେ ବାଟ ଗଲା, ଯିଏ କହିଥିଲେ ମୋତେ ନିର୍ବାଚନ ସମୟରେ ତାଙ୍କୁ ନ୍ୟାୟ ମିଳିଲା ନା ନାହିଁ, ଏ ବାବଦରେ ଆପଣ ଆଗ୍ରହ ଦେଖାଇଥିଲେ କି? ଆଚ୍ଛା, ମୁଁ ଗୋଟେ ଗୋଟେ କଥା ପଚାରିବି, ମୁଁ ଇଲେକ୍ସନ ଚାପ୍ଟର ହିଁ କରୁଛି, ଠିଆ ହେଇଛି, ବିଧାୟକ ବି ହେଇଛି, ମୋ ମୁଠା କେତେ ଟେନସନ, କିଏ ଗୋଟେ ସେ ସମୟରେ ସେ କହିଥିଲା, ମୋର କାମ ନାହିଁ, ମୁଁ ତାପରେ ସେ ଯାହା ଦରକାର ସିଏ ମତେ କହିବ, ନା ମୁଁ ବୁଝିବି ତା କହିବି, ନା କି କଥା ମୁଁ ବୁଝିପାରୁନି, ଆପଣ କଣ ଭାବୁଛନ୍ତି କି ମୁଁ ଇଲେକ୍ସନ ଚାପ୍ଟର ଟେନସନ ନେଇଥିଲି, ମତେ ସେ ଟାଇମ ଗୋଟେ କଣ କହିଛି, ସେ ସମୟ ପାର ହେଇଯିବା ପରେ ଆପଣ ଗରିବଙ୍କ ନେତା, ଆପଣଙ୍କୁ ଲୋକମାନେ ଭୋଟ ଦେଇଛନ୍ତି, ଲୋକଙ୍କ ସମସ୍ୟା ଆପଣଙ୍କ ସମସ୍ୟା ନୁହେଁ କି? ଗୋଟେ ମାର ସମସ୍ୟା 2016ରୁ ଯିଏ କାନ୍ଦୁଛି, ଯିଏ ଆପଣଙ୍କ ପାଖରେ ନିଜର ଦୁଃଖ ଜଣାଇଲା, ଯିଏ ନିଜର ଅଭିମାନକୁ ଜଣାଇଲା, ଆକ୍ରୋଶକୁ ଜଣାଇଲା, ତା ଦୁଃଖ ଆପଣଙ୍କ ଦୁଃଖ ନୁହେଁ କି? ବିଧାୟକ ହେଲା ପରେ ଦେଖା କରି କହିବେନି ଗୋଟେ ଥର, ତାପରେ ମୋତେ ଦୋଷ ଦେଇଥାନ୍ତି ଆପଣ, ମୁଁ ସବୁ ଏଇଟା ମାନିଥାନ୍ତି, ସେ ମୁଁ ବିଧାୟକ ହେଇନି, ଇଲେକ୍ସନ କ୍ୟାପେନ୍ ଠିଆ ହେଇଛି, ଜିତିନି ହରିବି ମୁଁ ଜାଣିନି, ସେ ସମୟରେ ଜଣେ କିଛି କଥା କହିଥିବ, ମୁଁ କାହିଁକି ମନେ ରଖିବାକୁ ଯିବି, କିନ୍ତୁ ମୁଁ ବିଧାୟକ ଜିତିଲା ପରେ ସିଏ ମତେ ଗୋଟେ ଥର ଦେଖା କରି ଏ କଥା କହିବାର ଥିଲା, ତାପରେ ଆପଣ ମତେ ଦୋଷ ଦେଇଥାନ୍ତେ ସେ ପରିସ୍ଥିତି ମଧ୍ୟରେ ସେ କଥା ସବୁ ମନେ ରଖିବା ପାଇଁ, କାରଣ ମୁଁ ନିଜେ ଯାଇନଥିଲି, ମୁଁ ଜିତିକି ହାରିବି, ଇଲେକ୍ସନ ଟେନସନ ଆପଣ ନିଜେ ଅନୁଭବ କରୁନଥିଲେ, ତାପରେ ସେମାନେ ଗୋଟେ ପ୍ରଶ୍ନ ପଚାରନ୍ତୁ, ତାପରେ ଯଦି ସେ ଆସିକି ଗୋଟେ ଥର ମତେ କହିଥାନ୍ତେ, ତାହେଲେ ଆପଣ ଏ ପ୍ରଶ୍ନ ପଚାରୁଥିଲେ ଶୁଣା ପାଇଥାନ୍ତା, ଓକେ।